ଆଶୀର୍ବାଦ, ଆପଣଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ। ଆପଣଙ୍କ ଗାଁରେ ସିଏ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ବାକିମାନେ ବି ଅଛନ୍ତି, ନା ତ ଜାଣିନି, ବଟ୍ ଆଖପାଖ ମାନେ ଅଛନ୍ତି, ସେମାନେ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ, ଆପଣମାନଙ୍କର କଲ୍ୟାଣ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ଆପଣମାନଙ୍କର ପଇସା କେମିତି ନର୍ସିଂ ହୋମ୍, ଆପଣମାନଙ୍କର ପଇସା କେମିତି ଡକ୍ଟର ମାନେ ନ ଖାଆନ୍ତୁ, ଡାକୁ ଡକ୍ଟର ମାନେ ଡାକୁ ଡାକୁ ନାହିଁ, ଡକ୍ଟର ମାନେ ନ ଖାଆନ୍ତୁ, ପେଟ ନ କାଟନ୍ତୁ, ଆପଣଙ୍କ ଗାଁର ପଇସା ଗାଁରେ ରହୁ। ଆପଣଙ୍କର ପତି ପରମେଶ୍ୱର କେତେ ମେହନତ କରିକି ପଇସା କମେଇଛନ୍ତି, ଡାକ୍ତରକୁ ଦେବା ପାଇଁ ନୁହଁ। ତ ପ୍ରଥମ କଥା କଣ କହିଲି? ରୋଗ ବାଗରେ ପଡ଼ିବେ ନାହିଁ। ଲିଙ୍କ କରୁଛି, ବିଷୟଟାକୁ ଯୋଡୁଛି। ଦେଖନ୍ତୁ, ପେଟ ରୋଗରୁ ନେଇକି ଆଇଲି, ମାଛ ମାଂସ ଅଣ୍ଡାରୁ ନେଇକି ଆଇଲି। ମା ମାନେ, ଏସଏଚଜି ଗ୍ରୁପ, ପଇସା ରୋଜଗାର ନିଜ ଘରେ ନିଜେ। ପ୍ରତ୍ୟେକ ମାଙ୍କର ଗୋଟିଏ ଗୋଟିଏ କଣ ହେବା କଥା? କିଚେନ ଗାର୍ଡେନ। କଣ? କିଚେନ ଗାର୍ଡେନ। କଣ? Kitchen garden. ସେଟା ଗୋଟେ କଣ ପାରେ କଣ ବାଡ଼ି ବଗିଚା ଆମ ଓଡ଼ିଆ ଭାଷାରେ। ବ୍ରହ୍ମପୁରିଆ ସ୍ତ୍ରୀ ଲୋକ ଜଣେ ମୋ ଭାଉଜ ଅଛନ୍ତି, ତ୍ରିପାଠୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସିଏ ବି ଜଣେ ଇଞ୍ଜିନିୟର, ତାଙ୍କ ହଜବେଣ୍ଡ। ତାଙ୍କର ଜମି ଫମି ନାହିଁ, ଘର ଛାତ ଉପର। 28 ବର୍ଷ ହେଲା ତାଙ୍କୁ ଦେଖି ଦେଖି ଆସେ। ତାଙ୍କ ଘରେ ଯଦି କୌଣସି ପ୍ରକାର ବାମୁଣ ଖିଆ ଥିବ, କିଏ ମଲା, ହଜିଲା, ବସିଲା, ଆସିଲା, ଜନ୍ମ ହେଲା, ଆମେ ବାମୁଣ ଗୋଟିଏ କାମରେ ଜନ୍ମ ନା, ଖାଇବା ପାଇଁ। କିଏ ଜନ୍ମ ହେଲା ଆମେ ଖାଇବୁ, କାହାର ବ୍ରତ ହେଲା ଖାଇବୁ, କିଏ ବାହା ହେଲା ଖାଇବୁ, କିଏ ମଲା ଖାଇବୁ। ଆଉ ଭଗବାନ ଆମକୁ ଜନ୍ମ ହେଇଛି, ଖାଉଥା ପାପ। କଣ ଖାଉ? ପାପ, ଆଉ କିଛି ନାହିଁ। ପାପ ଖାଇବୁ, ଆଶୀର୍ବାଦ ଦେବୁ। ହଉ, ତାଙ୍କ ଘରେ ମୁଁ ଆଜି 28 ବର୍ଷ ହେଲା ଦେଖିଲି, ଗୋଟିଏ ବୋଉମା ମୋର, ଘର ଛାତ ଉପରେ ଛୋଟିଆ ଜାଗା ଖଣ୍ଡେ। 28 ବର୍ଷ ହେଲା କେହି ଦେଖି ନାହାନ୍ତି। ତାଙ୍କ ଘର ଲୋକ ବେଗ ଧରିକି ପାଢୀ ବାବୁ, ତ୍ରିପାଠୀ ବାବୁ ବଜାର ଯାଇଛି। ନିଜେ ତାଙ୍କ ଘର ଉପରେ ଛୋଟିଆ ଛୋଟିଆ ପ୍ଲାଷ୍ଟିକ ଗାମଲା, ବୋତଲ, ଯୋଉ ବୋତଲ ଫିଙ୍ଗା ହୁଏନି, ହସେ ବୋତଲ କାନ୍ଦେ କୁକୁଡ଼ା, ତାକୁ କାଟିକି ମଞ୍ଜି ଫଞ୍ଜି ଲଗେଇକି ଘର ଉପରେ ସୁଜନା, ପପିତା, ଲାଉ, କଲରା, କାକୁଡ଼ି, what not. ରାଉରକେଲାରେ ଜାଗା କୋଉଠି ଅଛି? ଆପଣଙ୍କ ପାଖରେ ଜାଗା। ଆଉ ଜଣେ ମୋର ଭାଉଜ, 20 ଫୁଟ ବାଇ 20 ଫୁଟ ଜାଗା। କେତେ? 20 ଫୁଟ ବାଇ 20 ଫୁଟ, ମାନେ 20 ହାତ। ଗୋଟିଏ କଲରା, ଗୋଟିଏ କଲରାରୁ ମଞ୍ଜି ବାହାର କରନ୍ତି, ଧାଡ଼ି ଧାଡ଼ିରେ ଦେଇ ଦିଅନ୍ତି। ଡାଳ ଫାଳ ଯୋଉଠୁ ଯାହା ପାଇଲେ ତାକୁ ଆଣିକି ଉପରେ ଲଗେଇ ଦିଅନ୍ତି। ଖରା ଦିନ ସାରା ସେଇଠି ବସନ୍ତି। କଲରା, କାକୁଡ଼ି, ଲାଉ, ବୋଇତାଳୁ, ଆଉ ତା ତଳେ ତଳେ ସାଲାଡ ଇତ୍ୟାଦି, ଯୋଉଟା ଆମେ ସାଲାଡ ଖାଉ, ଆଉ ତା ତଳେ ବସିଥାନ୍ତି। କଣ ଧରିକି କହିଲେ? ସେରକ ଆଇଲା, ମାଣକ ତଳା କିଲୋ ତରାଜୁ ଧରିକି। ବାସ୍, 4 ମାସରେ 60,000 ଟଙ୍କାରୁ ଲକ୍ଷେ ଟଙ୍କା ଗୋଟିଏ ଗାଈରେ। ଆପଣ କେତେ ଟଙ୍କା ଏସ୍ଏଚଜି ଗ୍ରୁପରୁ ଋଣ ନେଇଛନ୍ତି? ଏସ୍ଏଚଜି ମା ମାନେ କେତେ ଋଣ ନେଇଛନ୍ତି? 10 ଲକ୍ଷ। 10 ଲକ୍ଷ ଟଙ୍କା ପୁରା ଗ୍ରୁପରେ, ଜଣକା ଲକ୍ଷେ ଟଙ୍କା। କେବେ ସୁଝିବେ ଜଣା ନାହିଁ। ନ ସୁଝିଲେ ନଅ ଜଣ ମିଶିକି 10 ଜଣର ମୁଣ୍ଡରେ ଚଢିବେ, ଆଉ ତାକୁ ବିଡ଼ି ଫିରି ଆଣିକି ରଗଡ଼ିବେ ତାକୁ। ନା ନା। ଗୋଟିଏ କଲରାରୁ ଭଲ ବିହନ କରିକି ପ୍ରତିବର୍ଷ ତାଙ୍କର ଏଇ କାମ। ସେଇ ଯୋଉ ବ୍ରହ୍ମପୁରୀ ଆଣି ମୋ ଭାଉଜ ମା ଖଣ୍ଡିକ, ବିଶ୍ୱାସ କରିବେନି, ଏଇଠୁ ଏତିକି ଦୂର ରାଣୀ ହାର 10 ଲକ୍ଷର, ଏତିକି ଦୂର ରାଣୀହାର ଭେରାଇଟି। ପତି ପାଖରୁ ଟଙ୍କାଟେ ନେଇନି ମୋ ଭାଉଜ, ପତି ପାଖରୁ ଟଙ୍କାଟେ ନେଇନି। ଆଜି ତା କଥା ଗପ କହୁଛି। ଗାଈର ସେବା କରିବାରେ ଧୁରନ୍ଧର ଆଜ୍ଞା। ରାଉରକେଲା ଜାଗା ନାହିଁ, ଗାଈ।